ଭବାନୀପାଟଣାରୁ ନୂଆପଡ଼ା ଆସୁଥିବା ମଣିଆବା ବସ୍ ଦୁର୍ଘଟଣାଗ୍ରସ୍ତ ଜଣେ ମୃତ କୋଡ଼ିଏରୁ ଉର୍ଦ୍ଧ୍ୱ ଆହତ ଭବାନୀପାଟଣା ଠାରୁ ନୂଆପଡ଼ାକୁ ଆସୁଥିବା ଯାତ୍ରୀବାହୀ ବସ୍ ମଣିଆବା ଦୁର୍ଘଟଣାଗ୍ରସ୍ତ କଳାହାଣ୍ଡି ଜିଲ୍ଲା କୁରସୁଳ ଚାନ୍ଦତୋରା ଗ୍ରାମ ମଝିରେ ସ୍ୱତନ୍ତ୍ର ରାଜ୍ୟ ରାଜପଥ ଷୋହଳ ନମ୍ବର ରାସ୍ତା କଡ଼କୁ ଓଲଟି ପଡ଼ିଛି ବସ୍ ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ କୋଡ଼ିଏରୁ ଉର୍ଦ୍ଧ୍ୱ ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ନୂଆପଡ଼ାରୁ ନନ୍ଦିଘୋଷ କମାରୀଙ୍କ ରିପୋର୍ଟ आम टी वी